ମାମା, ହଁ। କଣ କରୁଛୁ ବା? ଏଠି ବସି ମୋବାଇଲ ଦେଖୁଛୁ। ଆଉ ଆଜି କରିଦଉନୁ ଆଳୁ ଚପ ଖାଇବା। ହଁ, ହଉ କରିଦେବି ଯେ, ଆଉ ବିନା ପିଆଜ ରସୁଣରେ ହବ। ହଁ, ହଉ କରିଦେ, ଖାଇବା ଆଉ। ହଁ, ହଉ। କାଟି ରଖିଥିବା ଆଳୁକୁ ଏବେ ପ୍ରେସରରେ ପକେଇଦବା। ତା ଦେହରେ ମଟର ପକେଇଦବା। ଏବେ ତାର ଘୋଡ଼ଣି ଦେଇଦବା। ଏବେ କରେଇରେ ରିଫାଇନ ତେଲ ଦେଇଦବା। ଏବେ ବାଦାମ ଦିଟା ଭାଜିଦବା। ଭୃସଙ୍ଗ ପତ୍ର ପକେଇଦବା। ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା ପକେଇଦବା। ଟମାଟୋ ପକେଇଦବା। ଲଙ୍କା ଗୁଣ୍ଡ ପକେଇଦବା। ହଳଦୀ ଗୁଣ୍ଡ ପକେଇଦବା। ତାକୁ ଟିକେ ଗୋଳେଇଦବା। ଆଳୁରେ ଲୁଣ ଟିକେ ପକେଇଦବା। ତାକୁ ଚକଟି ଦବା। ଚକଟି ରଖିଥିବା ଆଳୁକୁ ପକେଇଦବା। ସିଝେଇ ରଖିଥିବା ମଟର ପକେଇଦବା। ବାଦାମ ପକେଇଦବା। ତା ଦେହରେ ଟିକେ ଚାଟ୍ ମସଲା ପକେଇଦବା। ତାକୁ ଟିକେ ଏପଟ ସେପଟ କରି ଗୋଳେଇଦବା। ବେସନରେ ଲୁଣ ଦେଇଦବା। ଖାଇବା ସୋଡ଼ା ଟିକେ ଦେଇଦବା। ହଳଦୀ ଟିକେ ଦେଇଦବା। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦବା। ପାଣି ଦେଇଦବା। ଏବେ ତେଲ ପକେଇଦବା। ଆଳୁକୁ ଏମିତି ଗୋଲ ଗୋଲ କରି ବୁଡ଼େଇଦବା। ଏବେ ତାକୁ ନେଇ ତେଲ କରେଇରେ ପକେଇଦବା। ଏବେ ତାକୁ ଗୋଟି ଗୋଟି ଲେଉଟେଇଦବା। ଏବେ ତାକୁ ଛାଣିକି ଗୋଟେ ଜାଗାରେ ରଖିଦବା। ଏବେ ଆଳୁ ଚପ ପ୍ରସ୍ତୁତ ହେଇଛି। ଟେଷ୍ଟ କରି କହିବା କେମିତି ହେଇଛି। ପୁଅ, ନେ, ହେଇଗଲା ଆଳୁ ଚପ, ଖା। ହଉ ଦେ, ଟେଷ୍ଟ କରି କହିବା କେମିତି ହେଇଛି ଆଉ। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।